ଏବେ ଏବେ ପାଣିପାଗ ଜାରି କଲା ନୂଆ ଅପଡେଟ୍ ଯାହାକି 13 ତାରିଖରୁ ଏକ ନୂଆ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ 15 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ତେବେ ବାତ୍ୟାର ଖବର କ'ଣ ଏବଂ ବାତ୍ୟା ଆଶଙ୍କା କେତେ ନିହାତି ଭାବରେ ଏ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ଏହିଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖିବେ। ତେବେ ରାଜ୍ୟରେ କାଳବୈଶାଖୀ ଜାରି ରହିଥିବାରୁ ଗ୍ରୀଷ୍ମ ପ୍ରକୋପ ଅପେକ୍ଷାକୃତ କମ୍ ରହିଛି। କୌଣସି ସ୍ଥାନରେ ଗ୍ରୀଷ୍ମ ଲହରୀ ନାହିଁ। ରବିବାର ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ପବନ ହୋଇଥିବାରୁ ସୋମବାର ତାପମାତ୍ରା ସାମାନ୍ୟ କମ୍ ଥିଲା। ପାଣିପାଗ ପୂର୍ବାନୁମାନ କରିଛି ଆସନ୍ତା 3-4 ଦିନ ତାତି ବିଶେଷ ବଢ଼ିବ ନାହିଁ। ଅପରପକ୍ଷେ ଆସନ୍ତା 3 ଦିନ କାଳବୈଶାଖୀ ରାଜ୍ୟର ବିଭିନ୍ନ ସ୍ଥାନରେ ହେବା ସମ୍ଭାବନା ଅଛି। ମଙ୍ଗଳବାର ରାଜ୍ୟର 24 ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି। ଏହା ପ୍ରଭାବରେ 30-40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେତେକ ଜାଗାରେ ପ୍ରବଳ ବର୍ଷା ମଧ୍ୟ ଢାଳିପାରେ। ତେବେ ମଙ୍ଗଳବାର ବା ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା 2 ସ୍ଥାନରେ ବର୍ଷା ସହ ବଜ୍ରପାତ ଓ ଧୂଳିଝଡ଼ ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 40 କିଲୋମିଟର ରହିପାରେ। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଜପତିରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ବା କାଳବୈଶାଖୀର ଆଶଙ୍କା ରହିଛି। ସେହିପରି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ରହିବ। ତେବେ 13 ତାରିଖରେ ଦକ୍ଷିଣ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 15 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବ, ଯାହାପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଭାରତକୁ ନ ଆସି ଆଫ୍ରିକା ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଏହାଦ୍ୱାରା ଓଡ଼ିଶା ସମେତ ଦେଶର ଅଧିକାଂଶ ରାଜ୍ୟରେ ପାଣିପାଗର ପରିବର୍ତ୍ତନ ରହିବ। ତେବେ ଆପଣ ସମ୍ପୂର୍ଣ୍ଣ ନ୍ୟୁଜ୍ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏହିଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ।